ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆମେ ରଥଯାତ୍ରାର କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ଆଜି ଆମେ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ, ସୁଭଦ୍ରାଙ୍କ ରଥର ନାମ କ'ଣ, ରଥ ପାଇଁ କାମ କେବେଠାରୁ ଆରମ୍ଭ ହୁଏ, ରଥଯାତ୍ରା କେବେ ପାଳନ କରାଯାଏ, ଏହିପରି ଭାବେ ରଥଯାତ୍ରାର କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ତାଳଧ୍ୱଜ ରଥ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଥ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେବଦଳନ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମାତଳି। ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ ମାତଳି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ। ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀଙ୍କ ନାମ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦାରୁକ। ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ଦାରୁକ। ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରଥଯାତ୍ରା ପାଇଁ ରଥ ତିଆରି କାମ କେବେଠାରୁ ଆରମ୍ଭ ହୁଏ? ରଥଯାତ୍ରା ପାଇଁ ରଥ ତିଆରି କାମ କେବେଠାରୁ ଆରମ୍ଭ ହୁଏ? ତେବେ ଏହାର ସଠିକ୍ ଉତ୍ତର, ରଥଯାତ୍ରା ପାଇଁ ରଥ ତିଆରି କାମ ଅକ୍ଷୟ ତୃତୀୟ ଠାରୁ ଆରମ୍ଭ ହୁଏ। ରଥଯାତ୍ରା ପାଇଁ ରଥ ତିଆରି କାମ ଅକ୍ଷୟ ତୃତୀୟ ଠାରୁ ଆରମ୍ଭ ହୁଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ତେବେ ଏହାର ସଠିକ୍ ଉତ୍ତର ଆତ୍ମତତ୍ତ୍ୱ। ଧନ୍ୟବାଦ।